ଆପଣ କି ଦେଖୁଛନ୍ତି କଟକ ଡିସି ମଧ୍ୟ ପୁରା ଘଟଣା ଉପରେ ନଜର ରଖିଛନ୍ତି ଭିଡ଼ କିଭଳି ନହେବ ଏବଂ ଏହି ସ୍ଥାନକୁ ଯେଉଁ ଯେଉଁମାନଙ୍କର କାର୍ଯ୍ୟ ରହିଛି ଯେଉଁମାନେ ଏଠାକୁ ଆସିପାରିବେ ସେମାନେ କିଭଳି କୌଣସି ବାଧା ସେମାନଙ୍କୁ ଲାଗି ବାଧା ପହଞ୍ଚିବନି ତେଣୁ ସେ ନେଇ ସେମାନଙ୍କର ଉଦ୍ୟମ ଜାରି ରହିଛି ଯେଉଁ ଲ୍ୟାଡ଼ର୍ଟି ଦେଖୁଥିଲେ ଏ ଲ୍ୟାଡ଼ର୍ଟି ବର୍ତ୍ତମାନ ପ୍ରାୟ ତଳକୁ ଖସୁଛି ଯାହା ଆମର ଆଶା ଥିଲା କି ଉପରକୁ ସେମାନେ ଯାଇଥିଲେ ଏବଂ ପାଣି ସ୍ପ୍ରେ କରିବା ପରେ ସେମାନେ ତଳକୁ ଆସିଛନ୍ତି ତେଣୁ ଆଶା କରାଯାଇପାରେ ଯଦି ଆବଶ୍ୟକ ପଡ଼ିବ ପୁଣି ଆଉ କିଛି କର୍ମଚାରୀ ମଧ୍ୟ ଉପରକୁ ଯିବେ ସିଧାସଳଖ ସେ ଚିତ୍ର ଆପଣ ଦେଖୁଛନ୍ତି ଲ୍ୟାଡ଼ର ସାହାଯ୍ୟରେ ଅଗ୍ନିଶମ ବିଭାଗର କର୍ମଚାରୀ ଉପରକୁ ଯାଇଥିଲେ ଏବଂ ତାପରେ ସେମାନେ ତଳକୁ ଫେରୁଛନ୍ତି ଏବଂ ଯେଉଁ ସ୍ଥାନରେ ଅଗ୍ନି ଲିଭା କାର୍ଯ୍ୟ ଜାରି ରହିଥିଲା ଆମେ ମଧ୍ୟ ସେଠାକାର ମଧ୍ୟ ପ୍ରତି ନାହିଁ ବର୍ତ୍ତମାନ କୌଣସି ପ୍ରକାର ପୁରା ନିଆଁ ସମ୍ପୂର୍ଣ୍ଣ ଭାବରେ ଆଇତାଧୀନ ଆଉ ବର୍ତ୍ତମାନ ଆମେ ଯେଉଁ ପ୍ରାଧାନ୍ୟ ତେଣୁ ଭିତରେ ଯାଇ ଦେଖିବେ ମଧ୍ୟ ଯେଉଁ କୌଣସି ପ୍ରକାର ଲୋକ ଟ୍ରାଫର ବର୍ତ୍ତମାନ କୌଣସି ସମ୍ଭାବନା ନାହିଁ ଆଉ ସମ୍ପୂର୍ଣ୍ଣ ନିଆଁ ସମ୍ପୂର୍ଣ୍ଣ ଭାବରେ ଆଇତାଧୀନ ନାଇଁ ଆମେ ଯେଉଁ ପ୍ରାଥମିକ ଅବସ୍ଥାରେ ଯେଉଁ ପ୍ରକାର ଧୂଆଁ ଥିଲା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କମିଯାଇଛି ଆଉ ଅଳ୍ପମାତ୍ରା ଧୂଆଁ ଅଛି ଆଉ ଅଳ୍ପମାତ୍ରା ଧୂଆଁ ଆସି ରହିବ ଅତି ଶୀଘ୍ର ସମସ୍ୟା ମାନେ ସେ ଯେଉଁ ଉପରେ ଆଜବେଷ୍ଟ ଯେଉଁ ଟିଣ ଗୁଡ଼ା ଥିଲା ସେଟା ଯେଉଁ ଭାଙ୍ଗି ପଡ଼ିଯାଇଛି ତାଙ୍କୁ ସେଇଠୁ ବସିବା ପାଇଁ ନଷ୍ଟ ମାନେ ଯାହା ମେଡ଼ିକାଲ ଜାଣି ମାନେ ମେଡ଼ିକାଲ ଯେଉଁ ସାମାନ ତାଙ୍କର ଅଛି ବେଡ଼୍ ହେଲା ଖଟ ହେଲା ଆଉ ଇକ୍ୱିପମେଣ୍ଟ ହେଲା ଆଉ କୌଣସି ନାଇଁ କିଛି ପାଉଁଶ ଉଡ଼ୁଛି କ'ଣ ସ୍ଥିତି ନାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆଇତାଧୀନ ଅଛି କୌଣସି ପ୍ରକାର ଆଉ ସେମିତି ଭୟ ପରିସ୍ଥିତି କି ଡରିବାର ପରିସ୍ଥିତି ଅବସ୍ଥା କିଛି ନାହିଁ ସମ୍ପୂର୍ଣ୍ଣ ଭାବରେ ନିଆଁ ଆଇତାଧୀନ ଆମେ ତାଙ୍କରି ପ୍ରତିକ୍ରିୟା ନେଇଥିଲୁ ଯିଏ ଉପରକୁ ଯାଇଥିଲେ ଏବଂ ନିଆଁ ଲିଭାଇବା ପାଇଁ ପ୍ରୟାସ ସେ ଜାରି ରଖିଛନ୍ତି ଯିଏ ଉପରକୁ ଯାଇଥିଲେ କ'ଣ ସେଠାକାର ସ୍ଥିତି ଥିଲା ସେ ଆପଣଙ୍କୁ କହିଛନ୍ତି କ'ଣ ସ୍ଥିତି ଥିଲା ତାହା ଆପଣଙ୍କୁ ସେ କହିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ପାଖାପାଖି ଘଟଣାକୁ ଘଣ୍ଟେରୁ ଉପର ଅଧିକ ସମୟ ବିତିଗଲାଣି ହେଲେ ତାପରେ ବି ବର୍ତ୍ତମାନ ସମୟରେ ବର୍ତ୍ତମାନ ଅଗ୍ନି ଦେବା ପ୍ରୟାସ ଜାରି ରହିଛି ଥିବ ଯଦି ଏତେ ସମୟ ଧରି ଆମେ ଏଇ ଅଗ୍ନିକାଣ୍ଡଟି ଆୟତ୍ତ କରାଯାଇପାରୁନି ବୋଲି ଆମେ ଖବର ଦେଖାଉଛୁ ହେଲେ ଭିତରେ ଜିନିଷ କ'ଣ ନଷ୍ଟ ହୋଇଛି ମଧ୍ୟ ତାହା ମଧ୍ୟ ସମସ୍ତଙ୍କ ମନରେ ଜାଣିବାକୁ ଇଚ୍ଛା ଥିବ ଏବଂ ସମସ୍ତେ ମଧ୍ୟ ଚିନ୍ତାପଡ଼ କରୁଥିବେ ହେଲେ ଯାହା ଆମକୁ ଯିଏ ଭିତରକୁ ଯାଇଥିଲେ ଏବଂ ସେ ଅଧିକାରୀ ଜଣଙ୍କ ସୂଚନା ଦେଉଥିଲେ ଭିତରେ ବେଡ଼୍ କଟନ୍ ଏବଂ କିଛି ସ୍ପିରିଟ୍ ଏବଂ ଅନ୍ୟାନ୍ୟ କିଛି କାଗଜପତ୍ର ଏସବୁ ପୋଡ଼ିଜଳି ପାଉଁଶ ହୋଇଯାଇଛି ତେଣୁ କିଛି କ୍ଷତି ନିଶ୍ଚୟ ରୂପେ ହୋଇଛି ଏବଂ ପରବର୍ତ୍ତୀ ସମୟରେ ତ ଜଣାପଡ଼ିବ କି କାହିଁକି ଏ ଅଗ୍ନିକାଣ୍ଡଟି ଘଟିଲା ଏବଂ ସେ ସମୟରେ ଫାୟାର ଏକ୍ସଟିଙ୍ଗୁଇଶର୍ ବ୍ୟବସ୍ଥାକୁ ଠିକ୍ ଭାବେ ବ୍ୟବହାର କରାଯାଇପାରିଲା କି ନାହିଁ ଏସବୁକୁ ନଜର ଦିଆଯିବ ଶ୍ରୀ ଶୀତମ ଦାସ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚନ୍ତି ଆପଣ ମଧ୍ୟ ଖବରଟି କେତେବେଳେ ପାଇଲେ ଏବଂ ଘର ଯେହେତୁ ଆପଣ ପାଖରେ ଆପଣ ହଠାତ୍ ଆସି ପହଞ୍ଚିଲେ କେତେବେଳେ ଖବରଟି ପାଇଲେ ଏବଂ କ'ଣ କିଛି ଖବର ପାଇଲେ ପାଞ୍ଚ ଦଶ ମିନିଟ୍ ପୂର୍ବରୁ ହେଉଛି ମୁଁ ଦେଖିଲି ଏବଂ ଆମ ସାହିରେ ଗୋଟେ ଧର୍ଚ୍ଚର ଆରମ୍ଭ ହୋଇଗଲା ଯେ ନିଆଁ ଲାଗିଛି ଏବଂ ମୋ ଯେହେତୁ ଘର ସାଇଡ଼୍ରେ ଆମ୍ବୁଲାନ୍ସ ଗାଡ଼ି ଯିବା ଆସିବା କଲା ଏବଂ ଫାୟାର ବ୍ରିଗେଡ଼୍ର ଗାଡ଼ି ଯିବା ଆସିବା କଲା ସେଇଥିପାଇଁ ମୁଁ ଫଟାକିନା ହେଉଛି ଛାତ ଉପରୁ ଗଲି ଦେଖିଲି ପୁରା ନିଆଁ ହୁତୁ ହୁତୁ ହେଇକି ଜଳୁଛି ତେଣୁ ଇମିଡ଼ିଏଟ୍ ମୁଁ ହେଉଛି ଆସିଗଲି କାଳେ କାହାର କ'ଣ କାଜୁଆଲିଟି ହେଇଥିବ କ'ଣ ହେଇଥିବ ସେଇ ଆଶଙ୍କାରେ ଆସିଲି ଏବଂ ଦେଖିଲି ଫାୟାର ବ୍ରିଗେଡ଼୍ ହେଉଛି ବଢ଼ିଆ ଇନ୍ଷ୍ଟ୍ରୁମେଣ୍ଟ ସେମାନେ ଲଗାଇଛନ୍ତି ବହୁତ ବଢ଼ିଆ କାମ କରିଛନ୍ତି ପୁରା ଟପ୍ ଫ୍ଲୋର୍କୁ ଯାଇକି ଭଙ୍ଗାଭଙ୍ଗି କରିକିନା ଭଲ କାମ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଫାୟାର ବ୍ରିଗେଡ଼୍କୁ ଇମିଡ଼ିଏଟ୍ ରେସ୍ପଣ୍ଡ ସେମାନେ କରିଛନ୍ତି ଏବଂ ପୋଲିସ ଭାଇମାନେ ଆସିକିନା ରାସ୍ତାକୁ ଅଟକାଇକି କାରଣ ଏଇଟା ହେଉଛି ସବୁଠୁ ବିଜିଏଷ୍ଟ ରୋଡ଼୍ଟା ତେଣୁ ତାକୁ ଅଟକାଇଛନ୍ତି କିନ୍ତୁ ମନ ଭିତରେ ଗୋଟେ ହେଉଛି ଦୁଃଖ ରହିଯାଉଛି କାରଣ ଯେହେତୁ କଟକଟା ହେଉଛି ପୁରା କ୍ଲମ୍ଜି ଏରିଆ ଯେତେବେଳେ ଯାହାକୁ ପରମିସନ୍ ମିଳୁଛି ହସ୍ପିଟାଲ ଏବେ ସଦ୍ଗୁରୁ ସେଠି ମଧ୍ୟ ନିଆଁ ଲାଗିଥିଲା ଏବେ ହେଉଛି ଏଥିରେ ନିଆଁ ଲାଗିଲା ଏଇ ଯେଉଁ ବାରମ୍ବାର ନିଆଁ ଲାଗିବାଟା କାହିଁକି ହେଉଛି ଏବଂ ଫାୟାରର ବ୍ୟବସ୍ଥା ଏସବୁ ହସ୍ପିଟାଲମାନଙ୍କରେ ଠିକ୍ ଅଛି ନା ଖାଲି ଏହା କଥା ମୁଁ କହୁନି ସବୁ ହସ୍ପିଟାଲ ଗୁଡ଼ାକ ସବୁ କ୍ଲିନିକ ଗୁଡ଼ାକ ଯାଞ୍ଚ ହେବା ଦରକାର ଯେ ସେ ଜାଗାରେ ହେଉଛି ଫାୟାରର ବ୍ୟବସ୍ଥା ଠିକ୍ ଅଛି ନା ନାହିଁ କାରଣ ସେଥିରେ ଯେଉଁ ରୋଗୀମାନେ ଆସୁଛନ୍ତି ସେମାନେ ବହୁତ କଷ୍ଟରେ ଆସୁଛନ୍ତି କିଏ ଆଇସିୟୁରେ ଥିବ କିଏ ଚାଲିପାରୁନଥିବ କିଏ ବୁଲିପାରୁନଥିବ ସେମାନେ ଏବଂ ତାଙ୍କ ପରିବାରମାନେ ତାଙ୍କ ସହିତ ହେଉଛି ସାମିଲ ହୋଇକି ଅଛନ୍ତି ଫାୟାର ହେଲା ମାନେ ସେମାନଙ୍କ ଜୀବନ ହେଉଛି ରିସ୍କରେ ରହୁଛି ଯାହା ଶୁଣୁଥିଲେ ବଡ଼ ଧରଣର ବିପଦ ଚଳିଯାଇ ସତ ହେଲେ ସାଧାରଣରେ ପ୍ରଶ୍ନ ଗୋଟିଏ ଉଠେ କି ହସ୍ପିଟାଲରେ ଯେହେତୁ ଅଗ୍ନିକାଣ୍ଡ ଘଟିଛି ତେଣୁ ଏଠି ବ୍ୟାପକ ମାତ୍ରାରେ ବ୍ୟବସ୍ଥା କରାଯାଇଛି କି ନାହିଁ ଅଗ୍ନିଭାବ ବ୍ୟବସ୍ଥା କରାଯାଉଛି କି ନାହି�ଁ ସେମାନଙ୍କୁ ଫାୟାର ସେଫ୍ଟି ଲାଇସେନ୍ସ ଦିଆଯାଉଛି କି ନାହିଁ କେବଳ ଏଇ ନିର୍ଦ୍ଦିଷ୍ଟ ହସ୍ପିଟାଲ ନୁହଁ ଆଜି ଆମେ କେବଳ ଏଇ ଗୋଟେ ଘଟଣା ଆପଣଙ୍କୁ ଦେଖାଇଲୁ ଏମିତି ଅନେକ ହସ୍ପିଟାଲ ଅଛି ତେଣୁ ସେସବୁର ସେଠାରେ ବ୍ୟବସ୍ଥା ରହିଛି କି ନାହିଁ ଯଦି ଗୋଟେ ବଡ଼ ଧରଣର ଘଟଣା ଘଟୁଛି ତେବେ ସେହି ସମୟରେ ଫାୟାର ବ୍ରିଗେଡ଼୍ ଯେଉଁମାନେ ଆସିବେ କିମ୍ବା ଯେଉଁମାନେ ଅଗ୍ନି ନିର୍ବାପକ ବ୍ୟବସ୍ଥା କିମ୍ବା ଇକ୍ୱିପମେଣ୍ଟ ଧରିକି ଆସିବେ ସେମାନେ ଭିତରକୁ ସହଜରେ ଯାଇପାରିବେ କି ନାହିଁ ଇଏ ସବୁ ନିହାତି ରୂପେ ତେବେ ଯାହା ମୁଁ କହୁଥିଲି ଆପଣଙ୍କୁ କିଏ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ବୋଲି କାହିଁକି ନା ଖୁବ୍ ଦୂରରୁ ଯାହାକି ଅଭିନେତା ଯିଏ ଶ୍ରୀତମ ଦାସ ଅଛନ୍ତି ତାଙ୍କ ଘର ପାଖାପାଖି ଏଠାରୁ ଗୋଟେ କିଲୋମିଟର ଦେଢ଼ କିଲୋମିଟର ମଧ୍ୟରେ ହେଲେ ସେ ମଧ୍ୟ ଛାତ ଉପରୁ ଯାଇଥିଲେ ଦେଖିଥିଲେ କି ହସ୍ପିଟାଲରୁ ଯେଉଁ ପ୍ରବଳ ମାତ୍ରାରେ ଧୂଆଁ ଉପରକୁ ଉଠୁଥିବାର ଦୃଶ୍ୟ ସେ ସେଠୁ ମଧ୍ୟ ଦେଖିପାରିଥିଲେ ତେଣୁ ସେଥିରୁ ଆମେ କହିପାରିବା କି ନିହାତି ଭାବେ ଇଏ ଗୋଟେ ବଡ଼ ଘଟଣ ଥିଲା ଏବଂ ନିହାତି ରୂପେ ଆମେ କିଛି ମାତ୍ରାରେ ବର୍ତ୍ତି ଯାଇଛୁ ଏବଂ ସିଧାସଳଖ ଦେଖୁଛନ୍ତି କିଛି ଅଗ୍ନିଶମ ବିଭାଗର କର୍ମଚାରୀ ବର୍ତ୍ତମାନ ଭିତରକୁ ଯିବାକୁ ବର୍ତ୍ତମାନ
प्रयास आरंभ कर आशा कर जो जगह नियाटी लगी जो जगह बर्तमान धूआ गुड़ी बाहर से जो आबुज हो रही से डोर गुड़ को भांगिया बाध्य है कहीं से नकला बर्तमान समय संपूर्ण रूपे अग्निकाण्ड को आयत करवा बेस मुस्किल हो ये हूँ आप देखते हॉस्पिटल गोटे पाख घर जो बाट दे से माने जाऊँ जो बाट दे से जाठार यही कार्य जारी रही।